ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣଙ୍କ ବାପା କିମ୍ବା ମା କନଷ୍ଟ୍ରକ୍ସନ୍ ୱାର୍କର୍ ଅଟନ୍ତି ଏବଂ ତାଙ୍କର ଲେବର୍ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଯାହାକି କ୍ଲାସ୍ ସିକ୍ସରୁ ଆରମ୍ଭ କରି ଆଗକୁ ଆପଣମାନେ ଯେତେ ବି ପଢ଼ୁଛନ୍ତି, ତ ସେ ଷ୍ଟୁଡ଼େଣ୍ଟମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଓକେ, ତ ଏଥିରେ କିଏ କିଏ ମାନେ ଏହାର ଲାଭ ଉଠାଇ ପାରିବେ? ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ବାପା କିମ୍ବା ମା ଯେଉଁ ଆମର ଅଛି କ'ଣ ନା ଆପଣମାନଙ୍କର ଯେଉଁ building, Odisha building and other construction worker welfare board ଅଛି, ସେଥିରେ ତାଙ୍କର ରେଜିଷ୍ଟର ଅଛନ୍ତି ଆଉ ତାଙ୍କର ମାନେ ଗୋଟେ ଇୟର୍ ପୁରି ସାରିଛି, ରିନ୍ୟୁଆଲ୍ କରିସାରିଛନ୍ତି, ମାନେ ଯେଉଁ ଆପଣମାନଙ୍କ ଲେବର୍ କାର୍ଡ଼ ଅଛି ତାହାକୁ ଗୋଟେ ବର୍ଷ ପୁରିକି ରିନ୍ୟୁଆଲ୍ ଥରେ କରି ସାରିଛନ୍ତି, ତାହେଲେ ହିଁ ଆପଣମାନଙ୍କର ଯେଉଁ ପୁଅ ଝିଅ ଅଛନ୍ତି ସେମାନେ ଫାଇଦା ଉଠାଇ ପାରିବେ ଏ ସ୍କଲାରସିପ୍ର, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ରହୁଛି। ଓକେ, କ୍ଲାସ୍ ସିକ୍ସ ଆଉ ସେଭେନକୁ କ'ଣ ଦିଆଯାଉଛି, ମାନେ କେତେ ଦିଆଯାଉଛି ନା 2000 ଟଙ୍କା ଲେଖା ପର୍ ଏନମ୍, ମାନେ ବର୍ଷକୁ 2000 ଟଙ୍କା ଦିଆଯାଉଛି ଖାଲି ଗର୍ଲସମାନଙ୍କୁ, ମାନେ ଟୁ ଗର୍ଲସ ଚାଇଲ୍ଡ ଓନ୍ଲି। ଓକେ, କେଉଁ କେଉଁ କ୍ଲାସ୍ ନା କ୍ଲାସ୍ ଷଷ୍ଠରୁ ଆରମ୍ଭ ଯାଇ ସପ୍ତମ ପର୍ଯ୍ୟନ୍ତ ଖାଲି ଗର୍ଲସ ଚାଇଲ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତାପରେ ରହିଲା ଆପଣମାନଙ୍କର କ୍ଲାସ୍ ଏଇଟ୍ରୁ ଆପଣମାନଙ୍କ ସବୁ ଚିଲଡ୍ରେନ୍ ମାନେ ପୁଅ ଝିଅଙ୍କୁ ଦିଆଯାଉଛି 2000 ଟଙ୍କା ଲେଖା। ଓକେ, ତାପରେ ରହୁଛି କ୍ଲାସ୍ ନାଇନ୍ଥରେ ସେମିତି ସବୁ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି 3000 ଟଙ୍କା ଲେଖା ବର୍ଷକୁ। ତାପରେ ଟେନ୍ଥରେ ମଧ୍ୟ 4000 ଟଙ୍କା ଦିଆଯାଉଛି। ତାପରେ କ୍ୟାସ୍ ଆୱାର୍ଡ଼ ଦିଆଯାଉଛି ଯେଉଁ ଯେଉଁ ଷ୍ଟୁଡ଼େଣ୍ଟ ମାନେ କି 90% ସିକ୍ୟୁର କରୁଛନ୍ତି, କେଉଁଥିରେ ନା କ୍ଲାସ୍ ଟେନ୍ଥରେ ସିକ୍ୟୁର କରୁଛନ୍ତି 90%, ସେମାନଙ୍କୁ 10,000 ଟଙ୍କା ଥରେ ମାତ୍ର ଦିଆଯାଉଛି। Okay, one time. Okay, ତାପରେ ହେଲା ଆପଣମାନଙ୍କର କ୍ଲାସ୍ ଇଲେଭେନ୍ଥ ଆଉ ଟୁଏଲ୍ଭକୁ ଯେଉଁ ଷ୍ଟୁଡ଼େଣ୍ଟ ମାନେ ପଢ଼ୁଛନ୍ତି କ୍ଲାସ୍ ଇଲେଭେନ୍ଥ ଆଉ ଟୁଏଲ୍ଭରେ, ସେମାନଙ୍କୁ ବର୍ଷକୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯାଉଛି। ତାପରେ ରହିଲା ଆପଣମାନଙ୍କର B A, B S C, B com, P G ପାଇଁ ବର୍ଷକୁ 7000 ଟଙ୍କା ଲେଖାଏଁ ଦିଆଯାଉଛି। ତାପରେ ସେମିତି ରହିଲା B tech, M C A, M B ଏ, ସେମିତି ରହୁଛି ଇନ୍ ଗଭ୍ଟ କଲେଜେସ୍ ଓନ୍ଲି, ସେମାନଙ୍କୁ 40,000 ଟଙ୍କା ଲେଖା ଦିଆଯାଉଛି ବର୍ଷକୁ। ତାପରେ ସେମିତି ରହିଛି B Ed, C T, nursing training. Okay, ଯେଉଁଟାକି ଆପଣମାନଙ୍କର ମାନେ ଗଭ୍ ଇନଷ୍ଟିଚ୍ୟୁଟ୍ରେ ହେବା ଦରକାର, ସେମାନଙ୍କୁ 10,000 ଟଙ୍କା ଲେଖା ବର୍ଷକୁ ଦିଆଯାଉଛି। ଆଉ ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି ଯେଉଁଟାକି 20% ଆପଣଙ୍କ additional benefit to girls child. Okay, ତ ସେମିତି ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ରହିବ ନା ମାର୍କସିଟ୍, ଯେଉଁଟାକି ଷ୍ଟୁଡ଼େଣ୍ଟଙ୍କର ଲାଷ୍ଟ ଏକ୍ଜାମ୍ ଥିବ, ମାନେ ଧରିନିଅ ଆପଣ କ୍ଲାସ୍ ଟୁଏଲ୍ଭ ପାଇଁ ମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ନିହାତି ଆପଣମାନଙ୍କର ଯେଉଁ ଫାର୍ଷ୍ଟ ଇୟର୍ ମାନେ କ୍ଲାସ୍ ଇଲେଭେନ୍ଥର ମାର୍କସିଟ୍ ନିହାତି ଦରକାର। ତାପରେ ଆପଣଙ୍କ ପ୍ୟାରେଣ୍ଟର ଆଧାର କାର୍ଡ଼, ଯେଉଁଟାକି ଯେଉଁ ଲେବର୍ କାର୍ଡ଼ ଆପ୍ଲାଏ କଲା ସମୟରେ ଦିଆଯାଉଥିବ ଲିଙ୍କ୍ ଥିବ ଯେଉଁଟାକି, ତାପରେ ଲେବର୍ କାର୍ଡ଼ ଦେବାକୁ ପଡ଼ିବ, ମାନେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଯାହାଙ୍କ ନାମରେ ଯେଉଁ ଲେବର୍ କାର୍ଡ଼ ଅଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ଓକେ, ତାପରେ ଆପଣମାନଙ୍କର ଯେଉଁ ଷ୍ଟୁଡ଼େଣ୍ଟ ରହିବେ ନା ତାଙ୍କର କଲେଜ I D କିମ୍ବା ଆଡ଼ମିସନ୍ ରିସିପ୍ଟ କିମ୍ବା ଲାଇବ୍ରେରୀ କାର୍ଡ଼ ଏମିତି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ ଟାଇମ୍ରେ। ଓକେ, ତ ଆପଣମାନଙ୍କୁ କହିଦିଏ କି ଲାଷ୍ଟ ଡେଟ୍ ହେଉଛି 31 ଜୁଲାଇ ରହୁଛି 26ର। ତ ନିହାତି ଆପଣମାନେ ଆପ୍ଲାଏ କରିବେ ଆଉ ନିହାତି ଆପଣମାନଙ୍କ ବେନିଫିଟ୍ ଉଠାଇବେ ଏହି ସ୍କଲାରସିପ୍ର। ଓକେ। ତ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିଲେ ନିହାତି ଭିଡ଼ିଓଟାକୁ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ, ତା ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏହି ସ୍କଲାରସିପ୍ର ବେନିଫିଟ୍ ପାଇପାରିବେ। ଧନ୍ୟବାଦ।